ପିଲାମାନେ ଆଜି ଆମେ ଓଡ଼ିଆ ଭାଷା କଳିକା ବହି ଦେଖିବା ହର୍ଷଇକାର ପୂର୍ବ କ୍ଲାସରେ ଆମେ ହର୍ଷଇକାରର ଶବ୍ଦ ଗୁଡ଼ିକ ପଢ଼ିଥିଲେ ଆଜି ସେଗୁଡ଼ିକୁ ନେଇ କିଛି ବାକ୍ୟ ପଢ଼ିବା ହାତ ଦିଅ ବହିରେ ପିଲାମାନେ ନିଶି ଗପ ବହି ପଢ଼ ଜିନିଷ ପତ୍ର ସଜାଡ଼ି ରଖ ଛବି ବହି ପଢ଼ ପାଣି ଗରମ କର ସିଝା ପାଣି ଛାଣି ରଖ ସଫା ପାଣି ପିଅ ଅଧିକ କଠିନ କାମ କର ଜମି ହାଣି ନଡ଼ିଆ ଗଛ ଲଗାଅ ଓ ପାଣି ଦିଅ ନଡ଼ିଆ ପାଣି ଭାରି ବଢ଼ିଆ ବାସି ଜିନିଷ ନ ଖାଅ ଡାଲି ପାଣି ପିଅ ହାଟରୁ ତଟକା ପରିବା ଆଣି ଖାଅ ଦହି ପାଣି ଖଟା ଚିନି ପାଣି ମିଠା ଚିନି ଅଧିକ ନ ଖାଅ ଅଭିମାନ କର ନା ଦେଖ ତଳେ କିଛି ଗୀତ ଦେଇଛି ଉଡ଼ି ଆସିଲାଣି କଜଳପାତି କାଉ ରାବିଲାଣି କା ଜଣାଇ ଦିଅ ପାହିଲା ରାତି ଉଠିବ ଆମର ମା ଏହିଭଳି ପଢ଼ି ଅଡ଼ିଓ କରି ଛାଡ଼ିବ।